ଜୟ ମା ଲକ୍ଷ୍ମୀ। ଆଜି ମୁଁ କିଛି ଆପଣମାନଙ୍କ ପାଇଁ ରୋଷେଇ ଘରର ଟିପ୍ସ ଉପରେ କହିବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଶିଖିବାକୁ ଯଦି ପାଉଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରୋଷେଇ ଘର ହେଉଛି ଆମ ସ୍ୱାସ୍ଥ୍ୟର ପ୍ରତୀକ। ରୋଷେଇ ଘର ଯଦି ଠିକ୍ ରହିଥିବ, ଆମେ ଅନେକ ବାଧାବିଘ୍ନରୁ ମୁକ୍ତି ପାଇପାରିଥିବା। ତେବେ ଜାଣିବା ଏବେ ରୋଷେଇ ଘର କେଉଁଠି ରହିବା ଉଚିତ। ରୋଷେଇ ଘର ସଦାସର୍ବଦା ଦକ୍ଷିଣ ପୂର୍ବ ଅଗ୍ନିକୋଣ 135 ଡିଗ୍ରୀ ମଧ୍ୟରେ ରହିବା ଉଚିତ ଏବଂ ପୂର୍ବ ଭାଗରେ ମଧ୍ୟ 90 ଡିଗ୍ରୀରୁ 135 ଡିଗ୍ରୀ ମଧ୍ୟରେ ରହିବା ଉଚିତ। ଆପଣମାନେ ରୋଷେଇ କଲାବେଳେ ପୂର୍ବ ମୁଖା ହୋଇ ରୋଷେଇ କରିବା ଉଚିତ ଏବଂ ରୋଷେଇ ଘରର ବେସିନ୍ ରୋଷେଇ ଘରର ଐଶାନ୍ୟ କୋଣରେ ରହିଲେ ଶୁଭ ହୋଇଥାଏ। ଆପଣମାନେ ଯେବେ ବି ରୋଷେଇ ଘରେ ପ୍ରବେଶ କରୁଛନ୍ତି, ଗାଧୋଇ ସାରି ପ୍ରବେଶ କରନ୍ତୁ ଏବଂ ରୋଷେଇ ଘରକୁ ସଫାସୁତୁରା ରଖିବା ସହିତ ସକାଳୁ ପୋଛା ମାରନ୍ତୁ। ପରିଷ୍କାର ଯେତେ ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ସେତେ ଭଲ ରହିବ। ସେଥିପାଇଁ ରୋଷେଇ ଘରକୁ ମା ଲକ୍ଷ୍ମୀଙ୍କ ଘର ବୋଲି ମନାଯାଇଥାଏ। ମା ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଆପଣମାନେ ରୋଷେଇ ଘରକୁ ସଫାସୁତୁରା ରଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଏବଂ ରୋଷେଇ ଘର ଯଦି ଛୋଟ ହୋଇଥାଏ, ଫ୍ରିଜ୍ ରୋଷେଇ ଘରେ ରଖନ୍ତୁ ନାହିଁ, ରୋଷେଇ ଘର ବାହାରେ ରଖନ୍ତୁ। ଏବଂ ରୋଷେଇ ଘରର ଦକ୍ଷିଣ ଏବଂ ପୂର୍ବ ରଙ୍ଗ ଗୋଲାପୀ କିମ୍ବା ଲାଲ ହେବା ଦରକାର। ଏହାଦ୍ୱାରା ବହୁତ ବାସ୍ତୁଦୋଷ ଦୂର ହୋଇଥାଏ। ଏବଂ ଗୃହିଣୀମାନେ ଯଦି ରୋଷେଇ କରୁଛନ୍ତି, ପୂର୍ବ ମୁଖା ହୋଇ ରୋଷେଇ କରନ୍ତୁ ଏବଂ ଖାଦ୍ୟ ରାନ୍ଧି ସାରିବା ପରେ ପୂର୍ବ ମୁଖା ନଚେତ୍ ଦକ୍ଷିଣ ମୁଖା ଖାଦ୍ୟକୁ ରଖନ୍ତୁ। ସେହି ଖାଦ୍ୟକୁ ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।